ମୋର ଯଦି ମୁଣ୍ଡ ଦୋଷିଆ ଉଠିବ ନା ତମ ଅଣ୍ଡ କୋଷିଆକୁ ଏମିତି ମାରିବି ଯାଇକି ଇଣ୍ଡୋନେସିଆରେ ପଡିବ। ଗୋଟେ ବିଧବା ସାହେବ ଗଣ୍ଠି କରିଦେଲେ ଏଇଟା ବି ସିଧା। ତାପରେ ମୁଁ ଶୁଣିବାକୁ କଣ ପାଇଲି ନା ଏକ ବାଡୁଅ ଆମୁକ୍ତ ଆତ୍ମା ଆପଣଙ୍କ ପୁଅର ଅପେକ୍ଷା ରଥରେ ବସି ମୁଁ ଖୁସି ହେଇଗଲି। ପୁଅ ରଥରେ ବସି ଛୋଟିଆ କଥା ମୁଁ ଖୁସି ହେଇଗଲି। ପରେ ପୁଣି ଶୁଣିବାକୁ କଣ ପାଇଲି ନା ମୋ ପୁଅ ଯୋଉ ରଥରେ ବସିଥିଲା ସେ ରଥ ପୂର୍ବେ ବି ଏକ ଯୁଦ୍ଧରେ ନାଗିଥିଲା। ଏଇଟା ବି ସିଧା ଏଇଟା ବି ସିଧା। କଣ ମକା ହେଇଗଲା? ନାଇଁ ନାଇଁ କଣ ମକା ହେଇଗଲା କଣ ମକା ହେଇଗଲା? ଏକ ରଥର ତିଆରି କେବଳ ଗୋଟିଏ ଯୁଦ୍ଧ ପାଇଁ ନୁହଁ, ସେ ରଥ ବାରମ୍ବାର ଯୁଦ୍ଧରେ ବି ଲାଗିପାରେ। ଆରେ ଅନେକ ଯୁଦ୍ଧ ଲାଗିପାରେ ଠିକ ଅଛି ସେ ତା କଣ୍ଡିସନ ଟା ଭଲ ଥିଲେ ସିନା ହବ। ନାଇଁ ନାଇଁ କଣ ଖରାପ ଥିଲା? ମାନିଲେ ମଙ୍ଗଳ ହେବ। ହବ କି ପୁଅ ହେଇରେ ଶଳା ସେ ରଥର ଅବସ୍ଥା ଥିଲା ହେଇରେ ପୂର୍ବ ଯୁଦ୍ଧରେ ନଗେଇ ପା ତା ରିମ୍ ଫିମ୍ ବେଣ୍ଡ କରି ତା ଫିବିଲ ଫିଲ୍ ଭାଙ୍ଗି ଦେଇଛ। ତାକୁ ଆଣ୍ଠୁ ନଗେଇ ପେଲିଲେ ବି ସେ ଯିବ ନାହିଁ। ସମୁଦି କଥା ହାର୍ଡ ହେଇଯାଉଛି। ସେପଟକୁ ଗଲ ସେପଟକୁ ଯା। ସମୁଦି ମୋ ଝିଅ ବିଷୟରେ ତମେ ବହୁତ କଥା କହିଦେଲ ବୁଝିଲ। ମୁଁ ଟିକେ ରାଗି ଲୋକ। ମୋର ଯଦି ମୁଣ୍ଡ ଦୋଷିଆ ଉଠିବ ନା ତମ ଅଣ୍ଡ କୋଷିଆକୁ ଏମିତି ମାରିବି ଯାଇକି ଇଣ୍ଡୋନେସିଆରେ ପଡିବ। ଅବିକା ଯୁଦ୍ଧ ସମୟ ନା ସେପଟେ ତାଙ୍କର ପିଟାପିଟି ବୁଝିପାରୁଛ ତ? ଅନେଇଲା ଆତମ। ହଁ ଟିକେ ଖାସ୍ କରିଦେଲି। ମୁଁ କଣ କହୁଥିଲି କହିଲେ, ଯୋଉ ଜିନିଷଟା ଆପଣ କହିଲେ